ఎస్కే చూసిన పవన్ పిల్లలు కూడా మ్యాథ్ ఫైనల్ మ్యాథ్లో 9th క్లాస్లో ఇంటర్నల్ అసెస్మెంట్ 2024 వచ్చేసి 100% రియల్ క్వశ్చన్ పేపర్ విత్ ఆన్సర్ నే ఆసి ఓకే కే టెన్షన్ నెవర్ నాయి తో ఫస్ట్ కథ కొ రూ బుజికి కేతేణ పిల్ల కమెంటరీ కోతులే కి సార్ ఎటా ఫేక్ క్వశ్చన్ కింద ఎటా ఫేక్ క్వశ్చన్ హుయే తో తమర డిస్ట్రిక్ట్ రే అల్లా క్వశ్చన్ పడి తై పరే కింద ఎటా అధికాంశ డిస్ట్రిక్ట్ రే పడుచే సో మన ఎటా రియల్ క్వశ్చన్ ఓకే తో ସମସ୍ତେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିକି 30K ସବସ୍କ୍ରାଇବ ଜଲ୍ଦି ଜଲ୍ଦି ପୂରଣ କର 25K ହେଇଛି ଓକେ 25K ହେଇଛି ଜଲ୍ଦି ଜଲ୍ଦି 30K ସବସ୍କ୍ରାଇବର ପୂରଣ କର ଦେନ୍ ଆମର ହାପି ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ ଦିଆଯିବ ଓକେ ତା ପୂର୍ବ ଦିନ ଆଉ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ୍ ଲିଙ୍କ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି ଜଏନ୍ କରିନେ ସେଠି ଆମର କ୍ୱେଶ୍ଚିନ୍ PDF ପଠାଯିବ ଠିକ୍ ଅଛି ତ ଚାଲ ଷ୍ଟାର୍ଟ କରିବା ମ୍ୟାଥ୍ କ୍ୱେଶ୍ଚିନ୍ ପିରିଅଡ଼ିଙ୍ଗ ଟେଷ୍ଟ ୟୁନିଟ୍ 1 0 କେଉଁ ମନୋମେଲ୍ କୁହାଯାଏ 0 ଶୂନ ମନୋମେଲ୍ କୁହାଯାଏ ତ ପିଲାମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଟିକେ ସାରିବା ମୋର ଟିକେ କାମ ଅଛି ଓକେ ତ ଚାଲ 3x³ - 2x² +2 - 7x² +4x ପଲିନୋମିଆଲ୍ଟିକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଲେ -7x² +3x³ -2x² +4x +2 ओके देन देख आमर 3 गोटे एन घाती पॉलीनोमियल रो सर्वाधिक केतोडी वास्तव 0 रही पारे केतोडी एन डी तबरे एको पॉलीनोमियल px को kx + a द्वारा भाग करले भागशेष केते रहइबो केते p होल इनटू a / k देन होला a - b रो होल क्यूब + b - c रो होल क्यूब + c - a रो होल क्यूब रो सरलकृत मान केते केते 3 होल इनटू a - b b - a c - a ओके यूनिट 2 देखा हमरा जे दुटी समीकरण रो मूल समान से समीकरण देबो कोन कह जाय कोन कह जाय अनुरूप अनुरूप ओके नेक्स्ट देखो क्वेश्चन होला 6x = 1/1296 हेले x रो मान दे x रो मान हो -4 तो मो आंसर कोन लेट हो तो जल्दी जल्दी स्पीड कह दउ छी अब जदि डेरिवेशन रे करि करि लेट हे पारे ओके x रो स्क्वायर प्लस ax -15 = 0 समीकरण रो गोटे मूल 5 हेले a रो मान केते -2 ତାପରେ ରହିଲା ଆମର ଗୋଟିଏ ଦୁଇ ଘାତ ପଲିନୋମିଆଲ ପି ଏକ୍ସ ର 0, 2, 3 ଓ -1 ହେଲେ ସମ୍ପୃକ୍ତ ଦୁଇ ଘାତ ସମୀକରଣଟି ଲେଖ ଏକ୍ସ ର ସ୍କୋୟାର +2x -3 = 0 ଓକେ ତାପରେ ଦେଖ ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ କ'ଣ କୁହାଯାଏ ବୀଜଗାଣିତିକ ପରିପ୍ରକାଶ ବୀଜଗାଣିତିକ ପରିପ୍ରକାଶ ହେଲା ୟୁନିଟ୍ 3 ଦେଇଛି ଏବେ ସେଇଠି ରମ୍ବସର କର୍ଣ୍ଣଦ୍ୱାର ଛେଦ ବିନ୍ଦୁ 0 ଏ ଓ ଓ ସରି ଓ ଏଇଟା 0 ନୁହଁ ଏ ଓ =5 cm ଏ ବି =13 cm ହେଲେ ରମ୍ବସର କ୍ଷେତ୍ରଫଳ କେତେ ରମ୍ବସର କ୍ଷେତ୍ର ହେବ 120 cm². ଦେନ୍ ରହିଲା ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 m² ଏକକ କର୍ଣ୍ଣଦ୍ୱାର ଛେଦ ବିନ୍ଦୁରୁ ଏହାର ଏକ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ଏକକ ହେଲେ ସେହି ବାହୁର ଦୈର୍ଘ୍ୟ କେତେ 12 cm ଓକେ 12 cm ହେବ ଏକ ସମବାୟ ତ୍ରିଭୁଜର କ୍ଷେତ୍ରଫଳ ହେଲା 12√3 ବର୍ଗ ଏକକ ହେଲେ ଏହାର ଉଚ୍ଚତା କେତେ ହେବ 6 cm ହେଲା ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ବି ସି ଏକକ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ହେରନ୍ଙ୍କ ସୂତ୍ରଟି କ'ଣ ତ ଏଇଟା ଆମର ହେବ √ ଏସ୍ ହୋଲ୍ ଇନ୍ଟୁ ଏସ୍ - ଏ ଏସ୍ - ବି ଏସ୍ - ସି ଓକେ ତାପରେ ଦେଖ ଗୋଟେ ବର୍ଗ କ୍ଷେତ୍ରର କର୍ଣ୍ଣର ତର୍କ୍ୟ 12 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ କେତେ ହେବ 288 cm² ହେଲେ ୟୁନିଟ୍ 4 ଦେଖ ଜ୍ୟୋତିର୍ବିଦ ଡ୍ୟାସ୍ ତ୍ରିକୋଣମିତି ଆବିଷ୍କାର କରିଥିଲେ କିଏ ହିପାର୍ଚସ୍ କିଏ କହିଥିଲେ ହିପାର୍ଚସ୍ ତାପରେ ଦେଖ ଡେଲ୍ଟା ABCରେ ବା ତ୍ରିଭୁଜ ABCରେ ବି କୁଣ୍ଡା ହେଲା 90° ଏବଂ AB କୁଣ୍ଡା 8 cm BC 15 cm ହେଲେ ସେ କେ ହେଲା
ସତର ବାଇ ଆଠ ସେମି। ତାପରେ କୋସେକ୍ ସ୍କୋୟାର 53 ଡିଗ୍ରୀ ମାଇନସ୍ କଟ୍ ସ୍କୋୟାର 53 ଡିଗ୍ରୀ ଇକ୍ୱାଲ୍ ଟୁ ୱାନ୍। ତାପରେ ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କଲେ ହେବ ୱାନ୍, ଏଇଟା ତ ଆମର ଜିରୋ ହେଲା। ତାପରେ ଦେଖ ମଲ୍ଟିପୁଲ୍ ଆସେସମେଣ୍ଟ, ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ ୱାନ୍ ଦେଇଛି ପଲିନୋମିଆଲ୍ ପିଏକ୍ସର ଘାତ ଏମ୍ କ୍ୟୁ ଏକ୍ସର ଘାତ ଏନ୍, ଯେଉଁଠି ଏନ୍ ଗ୍ରେଟର ଦେନ୍ ଏମ୍, ହେଲେ କ୍ୟୁ ଏକ୍ସ ଅରଣ ପିଏକ୍ସର ଘାତ କେତେ? ଏଠାରେ ଆନ୍ସର୍ କ'ଣ ହେବ ନା ଆମର ଏମ୍ ମାଇନସ୍ ଏନ୍। ତା'ପରେ